ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଏପ୍ରିଲ ମାସ 20 ତାରିଖ। ଆଉ ଏଇ ଦିନଟିକି ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ମାନେ ହେଉଛି ଅକ୍ଷୟ ତୃତୀୟା, ଗୋଟେ ପବିତ୍ର ଶୁଭ ଦିନ ସାଙ୍ଗମାନେ। ଆଜି ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହେବ। ଆଉ ଆମର ଚାଷୀ ଭାଇ ମଧ୍ୟ, କୃଷକ ଭାଇମାନେ ମଧ୍ୟ ଆଜି ବସୁଧା ମାଆଙ୍କର ପୂଜା କରିକି ମାନେ ଇଏ ଧାନ ବସୁଧା ମାଆଙ୍କର ପୂଜା କରିଥିବେ, ଯେଉଁଟାକି ମାନେ ଆଗକୁ ମାନେ ଫାଷ୍ଟ ସିଏ ଧାନ ଚାଷ କରିବେ, ମାନେ କୃଷକ ଇଏ ପୂଜାବିଧି କରିକି ରଖିଥାଏ। ତ ଆଜି ଗୋଟେ ପବିତ୍ର ଦିନ ସାଙ୍ଗମାନେ। ଏହି ପବିତ୍ର ଦିନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ଦିନ ମାନେ ରାଧାକୃଷ୍ଣ ଦୁଇ ଜଣ ଯୁଗଳ ମୂର୍ତ୍ତି ପୂଜା ପାଇଥାନ୍ତି। ରଥ କାଠ ଅନୁକୂଳ ହୁଏ ପୁରୀ ଶ୍ରୀକ୍ଷେତ୍ର ବଡ଼ ମନ୍ଦିରରେ। ଆଉ ମାନେ ଗୋଟେ ଇଏ ପବିତ୍ର ଦିନ, ଯେଉଁଟା କହନ୍ତି ପବିତ୍ର ଦିନ, ଏଇଟା ହେଉଛି ଅକ୍ଷୟ ତୃତୀୟା। ଆଉ ଆପଣମାନେ ଜାଣିଥିବେ, ଏଇଟା ସବୁଆଡ଼େ ମାନେ ଆମ ଓଡ଼ିଶାରେ ତ ସବୁଆଡ଼େ କୃଷକ ଭାଇମାନେ ରାତି 4ଟାରୁ ଉଠିକି ମାନେ ତାଙ୍କର ଧାନ ଗଉଣୀରେ କ'ଣ ଇଏ ରଖିକି ଘରେ ମାନେ ପୂଜା ପଣା କରିକି କ୍ଷୀରି ପିଠା ମାନେ ଇଏ କରିକି ସବୁ କରିକି ପୂଜାବିଧି କରିକି ରାତି 5ଟାରୁ ଯାଇକି ବିଲରେ ମାନେ ଗାଡ଼ ଖୋଳିକି ପୂଜା କରିକି ସିଏ କ'ଣ ଧାନ ଢାଳିକି ଆସିଥାନ୍ତି। ଏଇଟା ତ ଆମେ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିନୁ ନା ଏବେ ତ, ଏଇଟା ବଡ଼ ବଡ଼ ଲୋକମାନେ କରୁଛନ୍ତି। ସେମାନେ ଜାଣିଥିବେ କ'ଣ କ'ଣ ସେଇଠି ଯାଇକି କ'ଣ କ'ଣ କରିବାକୁ ପଡ଼େ। କିନ୍ତୁ ଆମ ଆଡ଼େ ତ କରନ୍ତି। ଆପଣମାନେ ସେପଟେ କ'ଣ କେମିତି କରନ୍ତି ଓଡ଼ିଆ ଲୋକମାନେ, ମୋତେ ତ ଜଣା ନାହିଁ, କିନ୍ତୁ ଆମର ଏପଟେ କରନ୍ତି ପଳସା ପତ୍ରରେ। ହଁ, ପଳସା ପତ୍ରରେ ଇଏ କରାଯାଏ। ଆଉ ଆପଣମାନେ ସେପଟେ କେମିତି କ'ଣ କରନ୍ତି, ମାନେ ଅକ୍ଷୟ ତୃତୀୟା ମନାନ୍ତି, ଇଏ ମୁଁ ତ ଜାଣିନି। ଆଉ ସବୁଠୁ ବେଷ୍ଟ ହେଲା ଭାଇ, ଆଜି ଆମ ଗାଁ ଯାତ୍ରା। ମାନେ ଆଜି ଆମ ଏଇ ଅକ୍ଷୟ ତୃତୀୟା ଅବସରରେ ଆଜି ଆମ ଗାଁ ଯାତ୍ରା। ଆଉ ଯାତ୍ରାକୁ ସମସ୍ତେ ଆସିବେ ଭାଇମାନେ। ଦେଖନ୍ତୁ, ଯାତ୍ରା ଇଏ ବର୍ଷକୁ ଥରେ ଆସୁଛି ଭାଇ। ବହୁତ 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 ଆଡ଼ୁ ଲୋକ ଆସିବେ, ମାନେ ଫିଲ୍ଡ ଜାଗା ହୁଏନି। ଆପଣମାନେ ବି ନିଶ୍ଚିନ୍ତ ଆସିବେ ଯାତ୍ରାକୁ। ଯାତ୍ରା ଦେଖିକି ମନ ମାନେ ଉପଭୋଗ କରନ୍ତୁ। ଆଉ ଗୋଟେ ଦିନ ନାହିଁ ଭାଇ, 2 ଦିନ, 2 ଦିନ 3 ଦିନ ହେଇଯାଏ ହେବ ବି ଭାଇ। ଆଜି ଫାଷ୍ଟ ରାତି ଯାତ୍ରା ହେବ ଆଉ ଭିଡ଼ ଲାଗିବ, ଲୋକଙ୍କର ଭିଡ଼ ଲାଗିବ ନିଶ୍ଚିନ୍ତ। ଆପଣମାନେ ବି ଆସିବେ, ଆପଣମାନେ ବି ଉପଭୋଗ କରିବେ ଆମ ଗାଁ ଯାତ୍ରା, ଚନ୍ଦନ ଯାତ୍ରା ଭାଇ। ଆଉ ଆଜିଠୁ ତ ବି ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଆଉ ପୁରୀ ଶ୍ରୀକ୍ଷେତ୍ରରେ ଇଏ ରଥକାଠ ଅନୁକୂଳ ହେବ ଆଉ ଚନ୍ଦନ ଯାତ୍ରା ଆରମ୍ଭ ହେଲା ଆଜିଠୁ। ଆଉ ଇଏ ଆମର ଚନ୍ଦନ ଯାତ୍ରାରେ ଯିବ ଭାଇ ଭାଇ ଭାଇ। ଆଉ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମନର ଉପଭୋଗ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। 2 ଦିନ ଭାଇ, 2 ଦିନ ଅଛି ଯାତ୍ରା। ଆଜି ଅଛି, କାଲି ଅଛି, ପରଦିନ ବି ଦରକାର ପଡ଼ିଲେ ହେଇପାରେ। ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଆଉ ଏଇ ଅକ୍ଷୟ ତୃତୀୟାଟି ସମସ୍ତଙ୍କ ମାନେ ଭଲରେ ଭଲରେ ଯାଉ। ତ ସମସ୍ତଙ୍କୁ ଅନୁରୋଧ ଯାତ୍ରା ପାଇଁ ଭାଇ, ଆପଣମାନେ ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାର ମଜା ମାନେ ଉପଭୋଗ କରନ୍ତୁ। ଆଉ କ'ଣ କହିବି ଭାଇମାନେ? ଏଇ ପବିତ୍ର ଅବସରରେ ଭାଇମାନେ ଘରକୁ କିଛି ନୂଆ ନୂଆ ଜିନିଷ ଆଣନ୍ତୁ ଭାଇ। ଆଜି ଏଇ ଅକ୍ଷୟ ମାନେ ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ନା ଯଦି କିଛି ଜିନିଷ, ନୂଆ ନୂଆ ଜିନିଷ ଆଣିବେ ଭାଇ, ସେଇଟା ମାନେ କ'ଣ କହନ୍ତି, ଅକ୍ଷୟ ତୃତୀୟାରେ ଯଦି ଆଣିବେ ହେଲେ ଅକ୍ଷୟ ରହିବ, କ୍ଷୁଣ୍ଣ ହେବନି ସିଏ। ତ ସେଥିପାଇଁ ଆପଣମାନେ କିଛି କିଛି ନୂଆ ଜିନିଷ ନେଇକି ଆସନ୍ତୁ ଘରକୁ। ଆମେ ତ ଭାଇ ଗୋଟେ କାଲି ଗୋଟେ ମୁଁ ଆଣିଛି, ଗୋଟେ ଅନବକ୍ସିଂ କରିଛି, ଗୋଟେ ମାନେ ଫ୍ୟାନ୍ ଗୋଟେ ଆଣିଛି ଭାଇ। ଯେହେତୁ ପଇସା କମ୍, ସେଥିପାଇଁ ଫ୍ୟାନ୍ ଗୋଟେ ଆଣିଛି। ଯାହା ହଉ, କିଛି ତ କିଛି ଆଣିବା ଦରକାର ଭାଇ ଘରକୁ, ତ ମୁଁ ବି ସେଥିପାଇଁ କିଛି ଗୋଟେ ଆଣିଛି। ଆଉ ଏଇଟା ଇଏ ଓପନ୍ କରିଛି। ଆପଣମାନେ ବି କିଛି ଆଣନ୍ତୁ ଘରକୁ। ତ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଆମ ଗାଁ ଯାତ୍ରାକୁ ନିଶ୍ଚିନ୍ତ ଆସିବେ ସାଙ୍ଗମାନେ। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।